ଭିଡ଼ିଓରେ ଯେ ମୁଁ ଦେଖେଇଥିନି ଆମେ ସମସ୍ତେ ମିଶିକି ଯାଇଥିଲେ ବାଗୁଡ଼ି ମହୋତ୍ସବ ବୁଲିବା ପାଇଁ। ସେଠି ବୁଲି ବୁଲାକି ଆସିକି ଘର ପହଞ୍ଚିଗଲେ। ତାପରେ ଆସିଲା ବେଳେ ମୁଁ ଗୋଟେ ମାଜା ବୋତଲ ଆଣିଥିନି। ମାଜା ସମସ୍ତଙ୍କୁ ଗଡ଼େଇକି ଗ୍ଲାସ୍ର ନେଇକି ଦେଇଦେନି ଗ୍ଲାସ୍। ସମସ୍ତେ କହିଲେ ଶୀତ ଦିନିଆରେ ବି ମାଜା ପିଇବା ନା? ମୁଁ କହିନି ହଁ ଇଆଡ଼େ ଆମର ଚାଲେ। ତାପରେ ମୁଁ ରୋଷେଇ ଘର ଯାଇକି ଦେଖିଲା ବେଳକୁ ମୋ ମାଉସୀ ମାଛ ଧୋଇକି ମାଛ ଭାଜିଲାଣି। ମୁଁ କହିଲି ଲୋ ମାଉସୀ ଏ ମାଛର କିସ ଦବୁ କି? ମାଉସୀ କହିଲା ଏଗୁଡ଼ା ଖଟା ଦେଇକି ରାନ୍ଧିନେ ବଢ଼ିଆ ନାଗେ, ଏଗୁଡ଼ା ପରା ଗୋଗୁଆ ମାଛ। ମୁଁ ଦେଇ କହିନି ହଉ ତାନେ ଚାଲନି ପଖାଳ ଭାତ ଖାଇତେ। ସିଏ ଦେଇକି କହିଲା ହଉ ତୁ ଭାତ ବାଢ଼ିଦେ ମୁଁ ସେଇ ଭିତରେ ମାଛ ଭାଜିଦିଏ। ମୁଁ କହିଲି ଲୋ ମାଛ ପରା ରାନ୍ଧିଲୁ। ମାଉସୀ କହିଲା କିସ ଗୋଗୁଆ ମାଛ ଖାଲି ଆସିଥିଲା ନା? ପାଣିଆଖିଆ ମାଛ ବି ଆସିଥିଲା, ପୁଣା ବି ଆସିଥିଲା। ମୁଁ କହିନି ବାବା ଲୋ ଏତେ ମାଛ ନା? ସେ କହିଲା ହଁ ତମେ ଯାଅ ସେଇ ପଖାଳ ଖାଇଲା ଭିତରେ ମୁଁ ତମକୁ ମାଛ ଭାଜିକି ରେଡ଼ି କରିକି ଦେଇଦେମି। ମୁଁ ଖାଇସାରିଲା ପରେ ବି ମୋ ମାଉସୀର ମାଛ ଭଜା ସରିନି। ମୁଁ କହିନି କେତେ ମାଛ? କହିଲା କିସ ସାଙ୍ଗେ ସାଙ୍ଗେ ମାଛ ହେଇଯିବ ନା? ମୋ ମାଉସୀର ମାଛ ରନ୍ଧା ସରିଗଲା। ଏବେ ଡ୍ୟୁଟି ପଡ଼ିଲା ମୋ ମଉସାଙ୍କର। ମୋ ମଉସା ମଟନ୍ ବହୁତ ଭଲ ରାନ୍ଧନ୍ତି। ମୋ ମଉସା ମଟନ୍ ରାନ୍ଧୁଥିଲେ। ତାପରେ ମୋ ମାଉସୀ ଏଠି ଶାଗ ବାଛୁଛି। ମୁଁ କହିଲି ଲୋ ମାଉସୀ ମାଛ ହେଇଛି ପରା ମଟନ୍ ହେଇଛି, ତାପରେ ବି ତୁ ଶାଗ ଖାଇବୁ ନା? ମୋ ମାଉସୀ କହିଲା ମୁଁ କାର୍ତ୍ତିକ ମାସର ଆଇଁଷ ଖାଏନି। ମୁଁ ତ କାର୍ତ୍ତିକ ମାସର ଆଇଁଷ ଖାଏ। ଆପଣ କାର୍ତ୍ତିକ ମାସର ଆଇଁଷ ଖାଆନ୍ତି କି କହିବେ ତି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।